ନମସ୍କାର। ମୋ ହାତରେ ଆଜି ଅଗଷ୍ଟ ମାସର ରେବତୀ, ତା ଭିତରେ ମୋର ଲେଖା ଲାଲ ଦୁର୍ଗ ଲାଲକିଲ୍ଲା। ରେବତୀ ଏକ ବହୁତ ସୁନ୍ଦର ପତ୍ରିକା। ସେଥିରେ ଫିଚର୍ ଧର୍ମୀ ଲେଖାମାନ ଛଡ଼ା କବିତା, ଗଳ୍ପ, ରୋଷେଇ ଇତ୍ୟାଦି ମଧ୍ୟ ପ୍ରକାଶ ପାଇଥାଏ। ତାର ପ୍ରଚ୍ଛଦ ବହୁତ ସୁନ୍ଦର, ତାର ମୁଦ୍ରଣ ମଧ୍ୟ ଖୁବ୍ ସୁନ୍ଦର। ରେବତୀ ବିଷୟରେ ଯିଏ ତାକୁ ପଢ଼ିଥିବ, ସେଇ ହିଁ ଜାଣିପାରିବ। ମୁଁ ଏହାର ନିୟମିତ ପାଠିକା ଆଉ ଆଜି ତାର ପାର୍ଟ ମଧ୍ୟ। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ କୃଷ୍ଣ ସାର୍ଙ୍କୁ ଆଉ ସୁବାସିନୀ ମ୍ୟାଡ଼ାମକୁ ଯେ ମୋର ଫିଚର୍ ଧର୍ମୀ ଲେଖା ଲାଲ ଦୁର୍ଗ ଲାଲ କିଲ୍ଲାକୁ ସେ ଯୋଗ୍ୟ ବିବେଚିତ କଲେ। ଧନ୍ୟବାଦ ସାର୍। ସମସ୍ତଙ୍କୁ ଗଣତନ୍ତ୍ର ଦିବସର ଅଶେଷ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତଙ୍କୁ ନମସ୍କାର ଜଣାଇ ମୁଁ ରହୁଛି। ମୁଁ ଆରତୀ ସାହୁ, ନୂଆଦିଲ୍ଲୀରୁ। ଧନ୍ୟବାଦ ସାର୍।